ଦେଇଛି, ଯେମିତି ହେଲେ ବି କୋଉଠି ଲୁଚିବାକୁ ପଡ଼ିବ ମୋତେ। ମୋ ପଛରେ ପୋଲିସ ପଡ଼ିଛି। ଆରେ ସାଙ୍ଗ, ଏମିତି ଲୁଚୁଥିବି ଆଉ କେତେ ଦିନ ବୁଲିବୁ? ମୋ କଥା ମାନ, ତୁ ପୋଲିସ ପାଖରେ ସରେଣ୍ଡର ହେଇଯା, ଦେଖିବୁ ତୁ ନିଶ୍ଚୟ ନ୍ୟାୟ ପାଇବୁ। ଆଉ ଅସଲ ଦୋଷୀ ଧରା ପଡ଼ିବ, ନହେଲେ ସେମାନେ ସନ୍ଦେହ ତୋ ଉପରେ ଆହୁରି ବଢ଼ିଯିବ। କିଛି ଲାଭ ହବନି ରେ ବିଭୁ, ଯାହା କଲେ ବି ସେମାନେ ମୋତେ ଏନକାଉଣ୍ଟର କରିବେ। ଆମ ମନ୍ଦାକିନୀଟା ବିଧବା ହେଇଯିବ। ନା, ତୁ କ'ଣ ସେ ମର୍ଡର କେସ୍ ବିଷୟରେ କିଛି ଜାଣିଛୁ? ନା। ଆରେ ସାଙ୍ଗ, ମୁଁ ସେ ମର୍ଡର କେସ୍ ବିଷୟରେ କିଛି ଜାଣିନି। ଘରକୁ ଯାଇଥିଲୁ? ନାଇଁ, ମୋ ମନ୍ଦାକିନୀକୁ ଦେଖିବା ପାଇଁ ଭାରି ଇଚ୍ଛା, ହେଲେ କ'ଣ କରିବି? ଯେତେବେଳେ ଦେଖେ ଦୁଆର ମୁହଁରେ ପୋଲିସ ପହରା, ଆରେ କେମିତି ଯାଇଥାନ୍ତି। ଆରେ ସାଙ୍ଗ, କେବେ ଚିନ୍ତା କରିଛୁ ବିଚାର ଏଇଟା କେମିତି ଥିବ, କ'ଣ ଖାଉଥିବ? ଅନେକ ଥର ଚିନ୍ତା କରିଥିଲେ ସାଙ୍ଗ। ହେଲେ ମୁଁ ତା ପାଇଁ କିଛି କରିପାରୁନି। ଆରେ ତୁ ଯଦି କେବେ ତୋ କ୍ୱାର୍ଟରକୁ ନେଇ ଆସିଥାନ୍ତୁ, ତାକୁ ଟିକେ ମୁଁ ଦେଖି ଚାଲି ଯାଆନ୍ତି। ନା, ତାକୁ ବାହାରୁ ଆସିବା ମନା। ବିଭୁ, ସେ କାଳେ କେମିତି ତତେ ଲୁଚି ଛୁପି ଦେଖା କରିବେ, ସେଥିପାଇଁ ପୋଲିସ ଗୋଡ଼େ ଗୋଡ଼େ ଜଗିଛି। ସାଙ୍ଗ, ଏ ସାଙ୍ଗ, ଆରେ କିଛି ଖାଇଛୁ କି ନାହିଁ? ନାଇଁ, ଚାରିଦିନ ହବ କିଛି ଖାଇନି। ସାଙ୍ଗ, ତୁ ଏଠି ବସ, ମୁଁ ତୋ ପାଇଁ ଖାଇବା ନେଇ ଆସିବି। ପୋଲିସକୁ ଡରିବୁନୁ, ତୁ ଯଦି ପାରିବୁ ଆଜି ରାତି ଆ ସାଙ୍ଗ। ତମେ ମନେ ମନେ ମୋ ଉପରେ ବହୁତ ରାଗୁଥିବ, ଘରଟା ଭିତରେ ଏକା ଏକା ମୋ କଥା ମନେ ପକାଇ ଗୁମୁରି ଗୁମୁରି କେତେ କାନ୍ଦୁଥିବ। ଜାଣିଛ ମନ୍ଦାକିନୀ, ସେଦିନର ଆମ ହସ ଖୁସିର ସଂସାର କଥା ଯେବେ ମନେ ପଡ଼ିଯାଏ, ବହୁତ ହେଇ କାନ୍ଦେ ମନ୍ଦାକିନୀ। ଆଉ ମନକୁ ବୁଝେଇବା ପାଇଁ ଜୋରରେ ଚିତ୍କାର କରି କାନ୍ଦେ, ମନ୍ଦାକିନୀ ଏ ମନ୍ଦାକିନୀ। ଏତେ ଦିନ ପରେ ତମକୁ ଖୋଜିକି ପାଇଛି, ହଜାଇଦେବି। ନାଇଁ, ଛାଡ଼ିବିନି ମନ୍ଦାକିନୀ, ନା ଛାଡ଼ିବିନି, ନା ନା ଛାଡ଼ିବିନି। କ'ଣ ଭାବନା ଯେ ବୁଡ଼ି ଯାଇଛି ବୋଧେ, ଆ ଖାଇବୁ। ଆଉ ଚାଲ ସାଙ୍ଗ।